ଓଂ ନମୋ ଭଗବତେ ବାସୁଦେବାୟ ନମୋ। ନମସ୍କାର ବନ୍ଧୁଗଣ, ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ଆଗାମୀ ଏ 56 ଘଣ୍ଟା ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଗାମୀ ଏ 56 ଘଣ୍ଟାର ସମୟକୁ ଆପଣମାନେ ସାବ୍ୟସ୍ତ କରିବେ, କେଉଁ ପ୍ରକାରର ଦିନ ଆପଣଙ୍କର ସାବ୍ୟସ୍ତ ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ଅସୁବିଧା ରହିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର୍ କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ। ଆଉ ଏ ଭିଡ଼ିଓର ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ କହିବୁ ଯାହାଦ୍ୱାରା ଆପଣ ଏ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଆଗାମୀ ଏ 56 ଘଣ୍ଟା। ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ କହିବୁ ଏ 56 ଘଣ୍ଟା ବିଷୟରେ, ତ ଏ ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି କାଫି ଅନୁକୂଳ ରହିବ, ଆର୍ଥିକ ଲାଭ ପାଇଁ ଏ ଦିନରେ ଆପଣଙ୍କୁ ବହୁତ ଭଲ ରକମର ଧନ ପ୍ରାପ୍ତି ହେବ। ବ୍ୟବସାୟ ସମ୍ବନ୍ଧିତ କିମ୍ବା ବାହାର କମ୍ପାନୀ ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ବିଶେଷ ଭାବରେ ଆପଣଙ୍କୁ ବହୁତ ହି ଭଲ ଲାଭ ପ୍ରାପ୍ତିର ସମ୍ଭାବନା ମଧ୍ୟ ବନୁଛି। ତା ସହିତ ଏ ଦିନରେ ବାହାର କାମ କାର୍ଯ୍ୟକୁ ନେଇ ମଧ୍ୟ ଆପଣ କିଛି ଯାତ୍ରା କରିପାରନ୍ତି, ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ଭରା ସିଦ୍ଧ ହେବ। ତା ସହିତ ଯଦି କହିବା ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅନୁକୂଳ ପରିଣାମ ବିଶେଷ ରୂପରେ ପ୍ରାପ୍ତ ହେବ, ଆଉ ଉଚ୍ଚ ଶିକ୍ଷା ପାଇଁ ପ୍ରୟାସରତ ଲୋକମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଭ ପ୍ରାପ୍ତ ହେବ। ଆପଣଙ୍କ ଜ୍ଞାନରେ ବୃଦ୍ଧି ହେବ, ଆଉ ବରିଷ୍ଠ ତଥା ଗଣମାନ୍ୟ ଲୋକଙ୍କ ଦ୍ୱାରା ଆପଣଙ୍କୁ ଅବଶ୍ୟ ହିଁ ପ୍ରଶଂସା ପ୍ରାପ୍ତ ହୋଇଯିବ। କାମ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଏ ଦିନରେ ଆପଣ କିଛି ନୂଆ କରିପାରିବେ, ଯାହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଆଗକୁ ଯାଇ ଭଲ ସାବ୍ୟସ୍ତ ହେବ। ପୁରା ପରିବାରରେ ଆପଣ ସମସ୍ତେ ପୁରା ଜୋସ୍ରେ ସହିତ ରହିବେ, ଆଉ ଘର ପରିବାରରେ ହର୍ଷ ଉଲ୍ଲାସର ମାହୋଲ ଦେଖିବାକୁ ମିଳିବ। ତା ସହିତ ଆପଣ କୌଣସି ପ୍ରପର୍ଟି ବିଷୟରେ ମଧ୍ୟ ଗଭୀର ଭାବରେ ବିଚାର କରିବେ, ଆଉ ଆଗକୁ ଯାଇ ମଧ୍ୟ ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ପ୍ରାପ୍ତି ହେବ। ଧନ ଅଚଳ ସମ୍ପତ୍ତି ପ୍ରାପ୍ତି ପାଇଁ ମଧ୍ୟ ଏ ଦିନର ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ଦିନର ସମୟ ରହିବ। ତା ସହିତ ଏ ଦିନର ସମୟ ଆପଣଙ୍କ ପାଇଁ ବିଶେଷ ଭାବରେ ମୌଜ ମଜଲିସ୍ ଆଉ ଆନନ୍ଦ ଭରା ମଧ୍ୟ ରହିବ, କାହିଁକି ନା ଆପଣ ଜୀବନ ପୁରା ରୂପରେ ଜିଇଁବେ। ତା ସହିତ ଯଦି କହିବା ଆପଣଙ୍କର ମନୋବଳ ପୁରା ଭାବରେ ଆପଣଙ୍କର ଆପଣଙ୍କ କାର୍ଯ୍ୟ ପ୍ରତି ମଧ୍ୟ ପୂର୍ଣ୍ଣ ରୂପରେ ସମର୍ପିତ ଭାବ ନେଇକି ଆସିବ, ଆଉ ଆପଣଙ୍କ ପାଇଁ ନୂଆ ଉପଲବ୍ଧି ମଧ୍ୟ ବିଶେଷ ରୂପରେ ପ୍ରଦାନ କରିବ। ଆପଣଙ୍କର ଟିକେ ବି ପରିଶ୍ରମର ଫଳ ଆପଣଙ୍କୁ ଭରପୁର ରୂପରେ ମିଳିବ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ଅନୁଭବ ମଧ୍ୟ ହେବ। ଏହା ସହିତ ଯଦି କହିବା ଏହା ପାଇଁ ଆପଣ ସମୟର ସଦୁପଯୋଗ କରନ୍ତୁ, କାହିଁକି ନା ଆପଣଙ୍କୁ ବହୁତ ହି ଭଲ ଲାଭପ୍ରାପ୍ତି ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସି ମଧ୍ୟ ଅନୁଭବ ହେବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ ରହିବ। ପରିବାରର ମାହୋଲ ଆପଣଙ୍କର ଖରାପ ହେବାର ସମ୍ଭାବନା ବନୁଛି, ସେଥିପାଇଁ ପାରିବାରିକ ସ୍ଥିତିକୁ ଅନୁକୂଳ ବନେଇକି ରଖିବା ପାଇଁ ଜଣେ ଆଉ ଜଣଙ୍କ ପରସ୍ପର ସମ୍ବନ୍ଧ ହେବା ବହୁତ ଅଧିକ ଜରୁରୀ ରହିଛି। ଆପଣ ସାହସୀ ତଥା ପରାକ୍ରମୀ ବ୍ୟକ୍ତି ହେବା ସହିତ ଦାୟିତ୍ୱବାନ ମଧ୍ୟ ରହିବେ, ସେଥିପାଇଁ ଆପଣ ନିଜର ଘର ପରିବାର ପ୍ରତି ଭଲ ଭାବନା ରଖିକି ଜଣେ ଆଉ ଜଣଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଯଦି ବିଶେଷ ଭାବରେ କହିବା ଆପଣଙ୍କୁ ଆପଣଙ୍କର କାର୍ଯ୍ୟସ୍ଥଳକୁ ନେଇ କିଛି ଅସନ୍ତୁଷ୍ଟି ଭାବ ମଧ୍ୟ ଆସିପାରେ, କାହିଁକି ନା ଆପଣ ଯେତିକି ପରିଶ୍ରମ କରିବେ କି ଆପଣଙ୍କୁ ଲାଗିବ କି ଆପଣଙ୍କୁ ସେତିକି ପରିଣାମ ମିଳେ ନାହିଁ, ସେ କାରଣ ପାଇଁ ଆପଣ କିଛି ଟାଇମ୍ ପର୍ଯ୍ୟନ୍ତ ନିଜକୁ ଏକା ଏକା ଫିଲ୍ ମଧ୍ୟ କରିବେ। ଏହା ସହିତ ଯଦି ବିଶେଷ ଭାବରେ କହିବା ଭୁଲ ଲୋକଙ୍କ ସମ୍ପର୍କରେ ତଥା ଭୁଲ ସଙ୍ଗରେ ରହିବାରେ ଆପଣ ପ୍ରୟାସ ମଧ୍ୟ କରନ୍ତି, ତେଣୁ ସାବଧାନ ରୁହନ୍ତୁ, ଅନ୍ୟଥା ଆର୍ଥିକ ସମସ୍ୟାର ଆପଣଙ୍କୁ ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ମାନସିକ ଅଶାନ୍ତି ସହିତ କାର୍ଯ୍ୟ ବ୍ୟବସାୟରେ ମଧ୍ୟ ଆପଣଙ୍କର ବ୍ୟବଧାନ ବିଶେଷ ରୂପରେ ଉତ୍ପନ୍ନ ହେବ, ମନରେ ଚିଡ଼ଚିଡ଼ାପଣ ତଥା ପ୍ରୋବ୍ଲେମ୍ ଦ୍ୱାରା ଆପଣ ଆପଣଙ୍କ କାର୍ଯ୍ୟ ଯୋଜନାରେ ବାଧା ମଧ୍ୟ ଆଣିବେ, ତେଣୁ ଆପଣଙ୍କୁ ସାବଧାନ ରଖିବା ଆପଣଙ୍କ ପାଇଁ ଅନିବାର୍ଯ୍ୟ ରହିବ। ଏହା ସହିତ ବିଶେଷ ଭାବରେ କହିବା ଆପଣଙ୍କର ସ୍ୱଭାବ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ଉତ୍ପନ୍ନ ମଧ୍ୟ କରିପାରେ, ପିଲାଙ୍କ ଉପରେ ଅଧିକ ଅନୁଶାସନ ରଖିବା ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ମଧ୍ୟ ଠିଆ କରିବ,
ସେଥିପାଇଁ ନିଜର ସ୍ୱଭାବରେ ଆପଣ ବିଶେଷ ରୂପରେ ଟିକେ ଲଚିଲାପଣ ଆଣନ୍ତୁ, ପିତାଙ୍କର ସମ୍ମାନ କରନ୍ତୁ, କିଛି ମତଭେଦ ମଧ୍ୟ ଉତ୍ପନ୍ନ ହୋଇପାରେ ତେଣୁ ଟିକେ ସାବଧାନ ହୁଅନ୍ତୁ। ଏହା ସହିତ ଏ ଦିନରେ ଆପଣ ତର୍ତ୍ତରେ କୌଣସି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଯଦି ଆପଣ ସବୁ କାମକୁ କରିବାକୁ ଚାହୁଁଛନ୍ତି ତ ଆପଣଙ୍କୁ ସବୁ ମିଳିବ, କିନ୍ତୁ ତର୍ତ୍ତର ହୋଇ କଲେ ନୁକସାନ ହୋଇପାରେ। ଅଚାନକ ଯାତ୍ରା କାରଣରୁ ଆପଣଙ୍କୁ ବିଶେଷ ରୂପରେ ଚିନ୍ତାର ଶିକାର ମଧ୍ୟ ହେବା ପାଇଁ ପଡ଼ିପାରେ। ଉଦ୍ଧାର ମାଗୁଥିବା ଲୋକଙ୍କୁ ନଜରଅନ୍ଦାଜ କରନ୍ତୁ, ମତଭେଦର ଗୋଟେ ଲମ୍ବା ସଂଖ୍ୟା ବନିବ, ଅନ୍ୟଥା ଆପଣଙ୍କୁ ସାମଞ୍ଜସ୍ୟ ବନେଇ ରଖିବାରେ ମୁସ୍କିଲ ମଧ୍ୟ ଆସିପାରେ, ତେଣୁ ଆପଣ ଟିକେ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ଏ ଦିନରେ କିପରି ରହିବ। ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନ ବିଷୟରେ କହିବା ତ ଏ ଦିନରେ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବ। ତା ସହିତ ପ୍ରେମ ମାମଲା ପାଇଁ ମଧ୍ୟ ବିଶେଷ ଭାବରେ ଏ ସମୟ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ବିବାଦରୁ ଆପଣ ଦୂରେଇକି ରୁହନ୍ତୁ, କାହାର କହିବା ଦ୍ୱାରା କୌଣସି କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଆପଣ ଆପଣ ନିଜ ଉପରେ ଭରସା ରଖନ୍ତୁ, ଅନ୍ୟଥା ନିଜ ଉପରେ ଭରସା ରଖିକି ଆପଣ ନିଜର ପ୍ରେମୀ ପ୍ରେମିକାଙ୍କ ଉପରେ ଭରସା ରଖନ୍ତୁ ତଥା ଜଣେ ଆଉ ଜଣଙ୍କ ସହ ପ୍ରେମରେ ସଂଗଠିତ ହୋଇକି ରୁହନ୍ତୁ, କାରଣ ଏ ଦିନ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବାକୁ ଯାଉଛି। ଏ ଦିନର ଅବଶ୍ୟ ହିଁ ଆପଣଙ୍କୁ ଲାଭ ଉଠାଇବାର ରହିଛି। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ବ୍ୟବସାୟ ଆଉ କ୍ୟାରିୟର କିପରି ରହିବ। ନିଜର ଯୋଜନାକୁ ଆପଣ କାହା ଆଗରେ ବିଶେଷ ଭାବରେ ଅଧିକ ଜାହିର କରନ୍ତୁ ନାହିଁ। ଆପଣଙ୍କର ଗୁପ୍ତ ଯୋଜନା ଆପଣଙ୍କ କାମରେ ଫାଇଦା ପ୍ରଦାନ କରିବ। ଏହି ସମୟରେ କେଉଁଠି ଆପଣଙ୍କୁ ଅଚାନକ ଲାଭ ମିଳିବାର ବିଶେଷ ଭାବରେ ଆଶା ରହିଛି, ବାସ୍ ଆପଣଙ୍କୁ ଆପଣଙ୍କର ନିର୍ଣ୍ଣୟକୁ ମାନ୍ୟତା ଦେବାର ଅଛି, ଅନ୍ୟଥା ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ବହୁତ ଅଧିକ ଫାଇଦା ପ୍ରାପ୍ତ ହେବ। ବ୍ୟବସାୟିକ କ୍ଷେତ୍ର ବିଷୟରେ ଯଦି କହିବା ଧନ ଲାଭର ବିଶେଷ ରୂପରେ ସ୍ଥିତି ବନୁଛି, କାର୍ଯ୍ୟ ଆପଣଙ୍କ ପାଇଁ ସବୁ ଆସାନୀରେ ମଧ୍ୟ ସଫଳ ହୋଇଯିବ। କାରବାର ବିସ୍ତାରର ଯୋଜନା ମଧ୍ୟ ଆପଣ ବନେଇ ପାରନ୍ତି, ଯାହା ଆପଣଙ୍କ ପାଇଁ ଆଗକୁ ଯାଇକି କାଫି ଲାଭଦାୟକ ସିଦ୍ଧ ହେବ। ଏହା ସହିତ ଆପଣଙ୍କୁ ପଇସା ନେଣ ଦେଣରେ ଟିକେ ସାବଧାନ ରଖିବାକୁ ପଡ଼ିବ। ପ୍ରପର୍ଟିରେ ନିବେଶ ମଧ୍ୟ ଆପଣ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଆଗକୁ ଯାଇକି ଅବଶ୍ୟ ହିଁ ଲାଭଦାୟକ ଭରା ସିଦ୍ଧ ହେବ। ତା ସହିତ ଚାକିରି ପେସା ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି କହିବା ଏ ଦିନର ସମୟ ବହୁତ ହି ଭଲ ସମୟ ରହିବ। ଚାକିରି ସମ୍ବନ୍ଧିତ କୌଣସି ଭଲ ବଡ଼ ଖୁସି ଖବର ଆପଣଙ୍କୁ ଅବଶ୍ୟ ହିଁ ପ୍ରାପ୍ତ ମଧ୍ୟ ହେବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଏ ଦିନରେ ଆପଣଙ୍କ ସ୍ୱାସ୍ଥ୍ୟ ସମୃଦ୍ଧ ବନିକି ରହିବ, କିନ୍ତୁ ଗ୍ରହଙ୍କର ସ୍ଥିତି କାରଣରୁ ଏ ଦିନରେ ଆପଣଙ୍କୁ ସକାରାତ୍ମକ ଆଉ ନକାରାତ୍ମକ ଦୁଇ ପ୍ରକାରର ପରିଣାମ ମଧ୍ୟ ବିଶେଷ ଭାବରେ ଦେଖିବାକୁ ମିଳିବ। ତା ସହିତ ଶାରୀରିକ ଠାରୁ ଆପଣ ମାନସିକ ସ୍ୱାସ୍ଥ୍ୟ ଉପରେ ବିଶେଷ ରୂପରେ ଅଧିକ ଜୋର ଦେବାର ଆବଶ୍ୟକତା ରହିଛି। ଆପଣଙ୍କୁ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଏହା ସହିତ ନିଜର ଖାଦ୍ୟପେୟ ଉପରେ ମଧ୍ୟ ଆପଣ ଅଧିକ ଧ୍ୟାନ ଦିଅନ୍ତୁ, କାରଣ ଏ ଦିନ ଆପଣଙ୍କୁ ପେଟ ସମ୍ବନ୍ଧିତ କିଛି ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ। ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ।